ସୁପ୍ରଭାତ ପିଲାମାନେ, ପିଲାମାନେ ଭଲରେ ଅଛ? ଆଚ୍ଛା ପିଲାମାନେ ଦେଖ, ମୁଁ ତୁମକୁ ବିଷୟ ଟିକି ଟିକି ଯେଉଁ ପଦ୍ୟଟି ମୁଁ ତୁମକୁ ବୁଝେଇ ଦେଇଥିଲି, ଆଉ ଗୀତ ପଦ୍ୟ ଆବୃତ୍ତି କରିଥିଲି, ଆଜି ତୁମକୁ ସେ କ୍ୱେଶ୍ଚିନ୍ ଆନ୍ସର ବିଷୟରେ ତୁମକୁ ଆଲୋଚନା କରିବି। ଏ ହେଉଛି କବି କିଏ? କବି ହେଉଛି ପଣ୍ଡିତ ଗୋଦାବରୀ ମିଶ୍ର। ପିଲାମାନେ ଏ ଗୀତଟିକୁ ମୁଁ ତୁମକୁ ଆବୃତ୍ତି କରିଥିଲି, ଟିକି ଟିକି ଟୋପା ପାଣିରେ ଗୋଡ଼ା ବୋହିଛି ସିନ୍ଧୁ। ତାହେଲେ ଆର ଉତ୍ତର କ'ଣ? ଉତ୍ତର କ'ଣ? ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି। ପିଲାମାନେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଡ଼ା, ଏଇ ଯେଉଁ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଡ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପିଲାମାନେ ଏଇ ଧୂଳି କଣିକାର ହେଉଛି, ଧୂଳି କଣିକାରେ ପୃଥିବୀ ସୃଷ୍ଟି ହୋଇଛି। ଏଇ ସେଇ ସୃଷ୍ଟି ଏଇ ଯେଉଁ ଧୂଳି କଣିକାର ଉପାଦାନରେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଡ଼ା ହୋଇଛି ବୋଲି କବି କହିଛନ୍ତି।
କୋଶ୍ଚିନ୍ ପିଲାମାନେ ଗ କୋଶ୍ଚିନ୍ ହେଉଛି ଜଙ୍ଗଲ କିପରି ଆମର ଉପକାର କରୁଛି। ଜଙ୍ଗଲ ମୁଁ ତୁମକୁ ଗୀତ ବୋଲାଇଲା ଜଙ୍ଗଲ କିପରି ଉପକାର କରୁଛି ବୁଝେଇଥିଲି। ଜଙ୍ଗଲ ଆମକୁ ଖାଦ୍ୟ ବସ୍ତ୍ର ବାସଗୃହ ଘର ଉପକରଣ ପାଇଁ କାଠ ଜାଳେଣୀ ଅମ୍ଳଜାନ ଫୁଲ ଫଳ ଇତ୍ୟାଦି ସବୁ ଯୋଗାଉଛି। ତେଣୁ ଜଙ୍ଗଲ ଆମକୁ କିପରି ଉପକାର କରୁଛି ବୋଲି କବି କହିଛନ୍ତି। ଜଙ୍ଗଲ କିପରି ଉପକାର କରୁଛି ବୋଲି ପିଲାମାନେ ହଉଛି ଉତ୍ତର ହଉଛି ଜଙ୍ଗଲରୁ ଆମେ ଝୁଣା ଲାଖ ମହୁ ମହୁ ଘର ଉପକରଣ ପାଇଁ କାଠ ଘର ଉପକରଣ ପାଇଁ କାଠ ଜାଳେଣୀ ଅମ୍ଳଜାନ ଫୁଲ ଫଳ ଖାଦ୍ୟ ବସ୍ତ୍ର ବାସଗୃହ ପାଇଁ କାଠ ବାସଗୃହ ପାଇଁ କାଠ ଜଙ୍ଗଲ ପାଇଁ ବର୍ଷା ହେଉଛି ଇତ୍ୟାଦି। ଜଙ୍ଗଲରୁ ଉପକାର ପାଇଥାଉ। ପିଲାମାନେ ଏ କ ଖ ଗ ଘ କୋଶ୍ଚିନ୍ ମୁଁ ତୁମକୁ ଲେଖୁଛି। ଗ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ। ପିଲାମାନେ ତୋଫା ଅର୍ଥ ଉଜ୍ଜ୍ୱଳ କ୍ଷିତି ଅର୍ଥ ପୃଥିବୀ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ଆକାଶ ଆକାଶରେ ଟିକି ଟିକି ତାରାମାନେ ଉଜ୍ଜ୍ୱଳ ଆଲୋକ ଦେଇ ପୃଥିବୀକୁ ଉଜ୍ଜ୍ୱଳ କରନ୍ତି।
ପିଲାମାନେ ଦେଖ, ତୋଫା ପଦାର୍ଥର ଅର୍ଥ ଉଜ୍ଜଳ, କ୍ଷିତି ପଦାର୍ଥର ଅର୍ଥ ହେଉଛି ପୃଥିବୀ। ଆକାଶରେ ଟିପି ଟିପି ତାରାମାନେ ଉଦିତ ହେଇ ପୃଥିବୀର ଅନ୍ଧକାରକୁ ଦୂରୀଭୂତ କରି ଉଜ୍ଜଳ ପୃଥିବୀକୁ ଉଜ୍ଜଳ କରନ୍ତି। ତାପରେ ଆଉ ଚ ଅଲଗା କ୍ୱେଶ୍ଚିନ୍, ମୁଁ ତୁମକୁ ଏକ ନମ୍ବର ମୁଁ ଆଉ ଚ ଆଉ ଦୁଇ ନମ୍ବର ଠୁ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇଦେବି। ଯେତିକି କ୍ୱେଶ୍ଚିନ୍ ଆନ୍ସର ତୁମକୁ ବୁଝେଇଲି, ଘରେ ଅଭ୍ୟାସ କରିବ ଏବଂ ଖାତାରେ ଲେଖିବ, ଘରେ ଅଭ୍ୟାସ କରିବ। ଧନ୍ୟବାଦ।